ନିମ୍ବ ଗଛରୁ କ୍ଷୀର ଝରିବା ପରେ ଶହ ଶହ ଲୋକଙ୍କ ଭିଡ଼। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ସୀମାବର୍ତ୍ତୀ ଲାଇନପଡ଼ାର ଢଙ୍କୁଣୀବଡ଼ି ସାହିରେ କିଛି ଦିନ ଧରି ତରଳ ପଦାର୍ଥ ଗଛ ତଳେ ପଡ଼ୁଥିବା ବେଳେ ଆଜି ତାହା ଅତ୍ୟଧିକ ମାତ୍ରାରେ ଝରୁଥିବା ଦେଖିବାକୁ ମିଳିଥିଲା। ଏଭଳି ଏକ ଖବର ଶୁଣି ଲାଇନପଡ଼ା ସମେତ ଆଖପାଖ ଗାଁ ଗଣ୍ଡାରୁ ଲୋକେ ଗାଡ଼ି ମଟର ଧରି ଏଭଳି ଘଟଣାର ସତ୍ୟାସତ୍ୟ ଜାଣିବାକୁ ସେଠାକୁ ଧାଇଁ ଯାଇଥିଲେ। ସେଠାରେ ଯେଉଁ ନିମ୍ବ ଗଛରୁ ଅନର୍ବରତ ତରଳ ଏବଂ କ୍ଷୀର ଭଳି ପ୍ରାୟ 30 ଫୁଟ ଉଚ୍ଚରୁ ପଡ଼ୁଥିବା ବେଳେ ଲୋକେ ହାତରେ ସଂଗ୍ରହ କରି ପାଟିରେ ମାରୁଥିବା ବେଳେ ସମସ୍ତେ କ୍ଷୀର ଭଳି ଲାଗୁଥିବା ମଧ୍ୟ କହିଛନ୍ତି। ସବୁଠାରୁ ଅଲୌକିକ ଘଟଣା ଅନୁସାରେ ଗଛ ମୂଳରେ ଗୋଟିଏ ଗାତ ରହିଥିବା ବେଳେ ସେଠାରେ ଏକ ସାପ ମଧ୍ୟ ବହୁ ଲୋକ ଦେଖିବାକୁ ପାଇଛନ୍ତି। ଏଭଳି ଘଟଣାର ପ୍ରଚାର ପରେ ଶହ ଶହ ଲୋକଙ୍କ ସେଠାରେ ଧୂପ ଦୀପ ଜଳାଇବା ସହ ପୂଜାପାଠ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଏଭଳି ଏକ ଘଟଣା ସତ୍ୟସତ୍ୟ ପାଇଁ ବଡ଼ସାହି ଏବଂ ଡଙ୍କୁଣୀ ଗ୍ରାମର ରଜପତି କହଁର, ଶୁଭେନ୍ଦ୍ର କହଁର, ବୈଶ୍ୟାନନ୍ଦ କହଁର, ଗୋକୁଳାନନ୍ଦ କହଁର ଏବଂ ଦେବରାଜ କହଁରଙ୍କ ପ୍ରତିକ୍ରିୟା ଅନୁସାରେ ଏହି ଗଛରୁ କିଛି ଦିନ ତଳେ କ୍ଷୀର ଭଳି ତରଳ ପଦାର୍ଥ ଗଛ ତଳେ ଗୋଟିଏ ସ୍ଥାନରେ ପଡ଼ୁଥିବା ବେଳେ ବାରମ୍ବାର କିଛି ଛେଳି ସେସବୁ ଖାଉଥିବା ନଜର ଆସିଥିଲା। ପରେ ସେହି ଅଦାଳିଆ ସ୍ଥାନର ଉପରକୁ ଦେଖିବା ପରେ ଉପରୁ ଏକ ଡାଳରୁ ଅନର୍ବରତ ଏଭଳି ଟପାଟପା ହୋଇ ପଡ଼ିବା ଆଜି ଏଠାକୁ ବହୁ ଲୋକ ଆସି ପୂଜା ଅର୍ଚ୍ଚନା କରୁଥିବା କହିଥିଲେ। ଏଭଳି ଘଟଣାରେ ଲୋକଙ୍କ ଭିତରେ ଧାର୍ମିକ ଭାବାବେଶ ଜାଗ୍ରତ ହୋଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିରିପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।